ସୁନୀଲର ଆଜି ବାହାଘର। ସକାଳରୁ ହଳଦୀର ପ୍ରସ୍ତୁତି ଚାଲିଛି। ସୁନୀଲ ଆଜି ବହୁତ ଖୁସି, କାରଣ ତାର ପସନ୍ଦିତା ଝିଅ ସହ ବାହାଘର ହେବାକୁ ଯାଉଛି। 3 ବର୍ଷ ତଳୁ ସୁନୀଲ ଓ ରାଧିକା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ଆଉ ଆଜି ସେ ଦୁଇଜଣ ବାହାଘର ହେବା ପାଇଁ ଯାଉଛନ୍ତି। ସମସ୍ତେ ଖୁସି ଥିଲେ, କିନ୍ତୁ ସୁନୀଲର ମା ମଞ୍ଜୁ ମୁହଁ ଫୁଲେଇ ରହିଛି। ସକାଳରୁ ହଳଦୀର ପ୍ରସ୍ତୁତି ହେଉଛି, ଆରେ ଏଥିରେ ଏତେ ଗହଳି କାହିଁକି? ସୁନୀଲ ଯେତେବେଳେ ଘରେ ବାହାଘର କଥା କହିଥିଲା, ମଞ୍ଜୁ କହିଥିଲା, ଠିକ ଅଛି, ତୁ ଯାହାକୁ ଇଚ୍ଛା ତାକୁ ବାହାଘର ହୋଇଯା। ସୁନୀଲ କହିଲା, ଠିକ ଅଛି ମା, ମୁଁ ରାଧିକାକୁ ଏ ଖୁସି ଖବର ଜଣେଇ ଦେଉଛି, ପୁଣି ବାହାଘରର ପ୍ରସ୍ତୁତି ବାକି ଅଛି। ମଞ୍ଜୁ କହିଲା, ବାହାଘର ପ୍ରସ୍ତୁତି କ'ଣ କରିବୁ, ସେ ଝିଅକୁ ମନ୍ଦିରରେ ବାହାଘର ହୋଇ ନେଇ ଆସ, କାମ ସରିଲା। ସୁନୀଲ କହିଲା, ମା, ମନ୍ଦିରରେ କାହିଁକି ବାହାଘର ହେବି, ରାଧିକାକୁ ହଳଦୀ ରସମ ଭାରି ପସନ୍ଦ। ସୁନୀଲର ବାପା ହରିହର କହିଲା, ହଁ ହଁ, ଆଜିକାଲିର ଝିଅ, ତାକୁ ଯାହା ପସନ୍ଦ ତାହା କର, ଆଉ ତୁ ଆମର ଗୋଟିଏ ବୋଲି ପୁଅ, ତେଣୁ ଧୁମ୍ଧାମ୍ରେ ବାହାଘର ହେବ, ମନ୍ଦିରରେ ବାହାଘର ହେବା ଦରକାର ନାହିଁ। ଏହା ଶୁଣି ସୁନୀଲ ଖୁସି ହୋଇଗଲା, ଆଉ ସେଠାରୁ ଚାଲିଗଲା। ମଞ୍ଜୁ ତାର ସ୍ୱାମୀ ଉପରେ ରାଗିଗଲା, ଆଚ୍ଛା, ମନ୍ଦିରରେ ବାହାଘର ହେବା ଦରକାର ନାହିଁ, ହଳଦୀ ରସମ ପରେ ଧୁମ୍ଧାମ୍ରେ ବାହାଘର ହେବ, ତେବେ ଆପଣ ମୋତେ ମନ୍ଦିରରେ କାହିଁକି ବାହାଘର ହେଲେ, ମୋତେ ବି ହଳଦୀ ରସମ ମନେଇବାର ଥିଲା। ହରିହର କହିଲା, ଆରେ ମଞ୍ଜୁ, ସେତେବେଳେ ଆମ ଅବସ୍ଥା ଠିକ୍ ନଥିଲା, ତୁମ ଘର ଲୋକ ବାହାଘର ପାଇଁ ରାଜି ନଥିଲେ, ତେଣୁ ଆମେ ମନ୍ଦିରରେ ବାହାଘର ହୋଇଗଲେ। ମଞ୍ଜୁ କହିଲା, ହଁ ହଁ, ମୁଁ ସେତେବେଳେ ଆପଣଙ୍କୁ କହିଥିଲି, ମୋତେ ହଳଦୀ ରସମ ଭାରି ପସନ୍ଦ, କିନ୍ତୁ ଆପଣ ମୋ କଥା ଶୁଣିଲେନି, ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ହରିହର କହିଲା, ମଞ୍ଜୁ, ଏଇ ବୟସରେ ଏସବୁ କଥା ସଭା ଦିଏ ନାହିଁ, ଆମେ ବୁଢ଼ାବୁଢ଼ୀ ହୋଇଗଲେଣି। ଏହିପରି ସୁନୀଲର ବାହାଘର ହୋଇଗଲା, ଆଉ ରାଧିକା ସୁନୀଲର ଘରକୁ ଆସିଗଲା। ରାଧିକା ପ୍ରଥମେ ହରିହରକୁ ମୁଣ୍ଡିଆ ମାରିଲା, ଆଉ ପୁଣି ତାର ଶାଶୁକୁ, କିନ୍ତୁ ମଞ୍ଜୁ କିଛି ବି ନୂଆ ବୋହୂକୁ କହିଲାନି। ସୁନୀଲ କହିଲା, ମା, ରାଧିକା ତୁମକୁ ମୁଣ୍ଡିଆ ମାରିଲେ? ମଞ୍ଜୁ କହିଲା, ହଁ, ତେବେ କ'ଣ ହେଲା, ମୁଁ କ'ଣ କରିବି? ସୁନୀଲ କହିଲା, ତୁମେ ଆଶୀର୍ବାଦ ଦିଅ। ମଞ୍ଜୁ କହିଲା, ମୁଁ ସମୟ ନଷ୍ଟ କରିପାରିବିନି, ବହୁ, ତୁମେ ରୋଷେଇ ଘରକୁ ଯାଇ ରୋଷେଇ କର। ପ୍ରଥମ ଦିନରେ ନିଜ ଶାଶୁର କଥାବାର୍ତ୍ତା ଶୁଣି ରାଧିକା ଡରିଗଲା। କିଛି ସମୟ ପରେ ରାଧିକା ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦେଲା। ସୁନୀଲ ଓ ହରିହର ଖାଇବାର ପ୍ରଶଂସା କଲେ। ହରିହର କହିଲା, ଆରେ ବା ବହୁ, ଏ ହାଲୁଆ ତ ଭାରି ସୁନ୍ଦର ହୋଇଛି। ସୁନୀଲ କହିଲା, ହଁ ରାଧିକା, ତୁମ ହାତରେ ଯାଦୁ ଅଛି, ଯାଦୁ। କିନ୍ତୁ ମଞ୍ଜୁ ତଥାପି କିଛି କହିଲାନି, ତାକୁ ଚୁପ୍ ଦେଖି ରାଧିକା କହିଲା, ମା, କ'ଣ ହେଲା, ଆପଣ କିଛି କହିଲେନି, ଆପଣଙ୍କୁ ହାଲୁଆ ଭଲ ଲାଗୁନାହିଁ କି? ମଞ୍ଜୁ କହିଲା, ନା, ଏପରି କୌଣସି କାଜ ନାହିଁ, ଏ ହାଲୁଆ ଅଧିକ ମିଠା ହୋଇଗଲା। ଏପରି କହି ମଞ୍ଜୁ ଖାଇବା ଛାଡ଼ି ଚାଲିଗଲା। ସେଦିନ ମଞ୍ଜୁ ରାଧିକା ସହ ବହୁତ ଖରାପ କଥାବାର୍ତ୍ତା କଲା, ଏଥିପାଇଁ ରାଧିକା ଦୁଃଖୀ ଥିଲା। ଆଉ ରାତିରେ ରାଧିକା ତାହାର ସ୍ୱାମୀ ଆଗରେ ସବୁ କଥା ବଖାଣିଲା, ମା, ମୋ ସହ ଏପରି କାହିଁକି କଥାବାର୍ତ୍ତା କରୁଛନ୍ତି ସୁନୀଲ? ସୁନୀଲ କହିଲା, ରାଧିକା, ଜଣା ନାହିଁ ମା ଏପରି କାହିଁକି କଥାବାର୍ତ୍ତା କରୁଛି, ବାହାଘର ପୂର୍ବରୁ ସେ ଏପରି ନଥିଲା। ରାଧିକା ବୁଝିପାରୁନଥିଲା, ସବୁଦିନ ତାର ଶାଶୁ ତାକୁ ବିଭିନ୍ନ କଥା କହେ, ଆଉ କଥା କଥାରେ ହଳଦୀ ରସମ ବିଷୟରେ କହେ। ହଳଦୀ ରସମ ତ ଭଲରେ ମନାଉଛ, କିନ୍ତୁ ତରକାରୀରେ କେତେ ହଳଦୀ ପଡ଼ିବ କ'ଣ ଜଣା ନାହିଁ। ସେହି ଘଟଣା ପରଠାରୁ ରାଧିକା ସକାଳୁ ଶୀଘ୍ର ଉଠିପାରେ ନାହିଁ। ମଞ୍ଜୁ ମନେ ମନେ ଭାବିଲା, ମୁଁ ଯେତେବେଳେ ବାହାଘର ହୋଇ ଆସିଥିଲି 4:00 ଉଠେ, କିନ୍ତୁ ଏ ମହାରାଣୀ 8:00 ଯାଏ ଶୋଇଛି। 8:00 ରାଧିକା ଉଠିଲା, ଆଉ ମଞ୍ଜୁ କହିଲା, ଆସନ୍ତୁ ଆସନ୍ତୁ ମହାରାଣୀ, କୁହନ୍ତୁ ଆପଣଙ୍କ ପାଇଁ କ'ଣ ଆଣିବି, ଚା ନା କଫି? ରାଧିକା କହିଲା, ମା, ଆପଣ ମୋ ସହ ଏପରି କାହିଁକି କଥାବାର୍ତ୍ତା କରୁଛନ୍ତି, ମୋ ଦେହ ଖରାପ, ତେଣୁ ଉଠିବାରେ ଡେରି ହୋଇଗଲା। ମଞ୍ଜୁ କହିଲା, ହଁ ହଁ, ତୁମେ ଏଠାକାର ମହାରାଣୀ ନା, ଏ ଘରକୁ ଯେତେବେଳେ ମୁଁ ବହୁ ହୋଇ ଆସିଥିଲି, ଯେତେ ଅସୁବିଧା ହେଲେ ବି ମୁଁ 4:00 ଉଠି କାମ କାର୍ଯ୍ୟ କରେ, ଆଉ ତୁମେ 8:00 ଉଠୁଛ, ଭଲରେ ତ ହଳଦୀର ସମ ମନାଉଛ, କିନ୍ତୁ କାମଧନ୍ଦା ନାହିଁ। ରାଧିକାକୁ ଏପରି କହି ମଞ୍ଜୁ ଚାଲିଗଲା। ତେବେ ହରିହର ଆସିଲା, ଆଉ କହିଲା, ବହୁ, ମୁଁ ଜାଣିଛି ତୁମେ ମଞ୍ଜୁ ପାଇଁ ଚିନ୍ତିତ ଅଛ, କିନ୍ତୁ ମଞ୍ଜୁ ପ୍ରକୃତରେ ଏପରି ନାହିଁ, ସେ ବହୁତ ଭଲ, କିନ୍ତୁ ତା ମନରେ ଗୋଟିଏ କଥା ବାରମ୍ବାର ଚାଲିଛି। ରାଧିକା କହିଲା, କେଉଁ କଥା ବାପା?
ପୁଣି ହରିହର ସବୁ କଥା କହିଲା। ଏଥିପାଇଁ ସେ ଚାହୁଁନଥିଲା ତୁମର ହଳଦୀ ରସମ ହେଉ। ରାଧିକା ଏସବୁ ଶୁଣି ଗୋଟିଏ କଥା ବିଚାର କଲା ଏବଂ ଆଗଦିନ ଯେତେବେଳେ ମଞ୍ଜୁ ଉଠିଲା ସେ ଦେଖିଲା କି ତା ଆଗରେ ତାର ବହୁ ରାଧିକା ସଜେଇ ହୋଇ ଛିଡ଼ା ହୋଇଛି। ମଞ୍ଜୁ କହିଲା, କେଉଁଥିପାଇଁ ସଜେଇ ହୋଇଛ ବହୁ? ରାଧିକା କହିଲା, ମା, ଆପଣଙ୍କ ହଳଦୀ ରସମ ପାଇଁ ଆମେ ଆପଣଙ୍କ ହଳଦୀ ରସମର ବ୍ୟବସ୍ଥା କରିଛୁ। କୁହନ୍ତି କୌଣସି ଜିନିଷ ଅଧୁରା ରହିବା ଠିକ୍ ନୁହଁ, ଚାଲନ୍ତୁ ମା। ରାଧିକା ମଞ୍ଜୁକୁ ନେଇ ବାହାରକୁ ଆସିଲା ଆଉ ସେଦିନ ମଞ୍ଜୁର ହଳଦୀ ରସମ ହେଲା। ମଞ୍ଜୁର ସ୍ୱପ୍ନ ପୂରା ହେଲା ଆଉ ସେ ତାର ବହୁକୁ କୋଳେଇ ନେଲା ଏବଂ କହିଲା, ବହୁ, ତୁମେ ମୋ ପାଇଁ ଏତେ ସବୁ କଲ, ତୁ ମୋର ବହୁ ନୁହଁ, ଝିଅ। ବଜାରରେ ବସି ଶାଶୁବହୁ ଚମ୍ପା ଓ କମଳା ଆସୁଥିବା ଯାଉଥିବା ଲୋକଙ୍କୁ ଡାକ ଛାଡ଼ୁଥିଲେ। କାଠର ଟକେଇ ନିଅ, ଡଙ୍କି ନିଅ, ଶାଶୁବହୁଙ୍କ ସୁନ୍ଦର ସୁନ୍ଦର ଜିନିଷ ଆସିଯାଇଛି। କମଳା କହିଲା, ଆରେ ବହୁ, ଆଜି ବହୁ ସମୟ ହେଲାଣି କିନ୍ତୁ ଜଣେ ବି ଗ୍ରାହକ ଆସିଲେନି। ଚମ୍ପା କହିଲା, ମା, ଜମାନା ବଦଳି ଯାଇଛି, ଲୋକଙ୍କୁ ବୋଧ ହୁଏ କାଠ ଜିନିଷ ଦରକାର ହେଉନି। ମୋତେ ତ ଚିନ୍ତା ଲାଗୁଛି, ଏ ମାସରେ ରତନଲାଲକୁ କ'ଣ କହିବା? କମଳା କହିଲା, ହଁ ବହୁ, ଏ ମାସରେ ବି ରତନଲାଲ ତା ଭଡ଼ା ଘରର ଟଙ୍କା ମାଗିବ। ଯଦି ଆମ ସ୍ୱାମୀମାନେ ଥାଆନ୍ତେ ତେବେ ଆମ ଶାଶୁବହୁ ଏତେ ଦୁଃଖ ପାଇନଥାନ୍ତେ। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା ଆଉ ଶୀତ ଆରମ୍ଭ ହୋଇଗଲା। ଶେଷରେ ହତାଶ ହୋଇ ଦୁଇ ଶାଶୁବହୁ ଘରକୁ ଆସିଲେ। ସେମାନଙ୍କୁ ଦେଖି ଦୁଇ ଝିଅ ଡିମ୍ପଲ ଓ ସୁଇଟି ଦୌଡ଼ି ଆସିଲେ। ଡିମ୍ପଲ କହିଲା, ମା, ତୁମେମାନେ ଆସିଗଲ, ଆମ ଜିଲେବି କାହିଁ? ସକାଳେ ତୁମେ କହିଥିଲ ସନ୍ଧ୍ୟାରେ ନେଇ ଆସିବି। ଚମ୍ପା କହିଲା, ଡିମ୍ପଲ, ଆଜି କିଛି ବି ରୋଜଗାର ହୋଇନି। ଏହା କହି ଚମ୍ପା ଆଖିରେ ଲୁହ ଆସିଗଲା। ପୁଣି ଚମ୍ପା ଯାଇ ରୋଷେଇ କଲା ଆଉ ତାର ଶାଶୁକୁ ଆସି କହିଲା, ମା, ଚାଲନ୍ତୁ ଖାଇବେ। କମଳା କହିଲା, ବହୁ, ଏତିକି ରୋଷେଇରେ କ'ଣ ସମସ୍ତଙ୍କ ପେଟ ଭରିବ? ଗୋଟିଏ କାମ କର, ଡିମ୍ପଲ ଆଉ ସୁଇଟିକୁ ଖାଇବା ଦେଇଦେ, ଆମେ ସେପରି ଭକରେ ରହିଯିବା। ଚମ୍ପା ତାର ଦୁଇ ଝିଅଙ୍କୁ ଖାଇବା ଦେଲା ଆଉ ଦୁଇ ଶାଶୁବହୁ ପାଣି ପିଇକି ଶୋଇପଡ଼ିଲେ। ସମୟ ଅନୁସାରେ ଘରର ମାଲିକ ରତନଲାଲ ଆସିଲା ଆଉ କହିଲା, ଦୁଇ ମାସ ହେଲାଣି ତୁମ ଶାଶୁବହୁ ଭଡ଼ା ଦେଇନ, ବାସ୍, ଆଜି ତୁମେମାନେ ମୋ ଘର ଖାଲି କରି ଚାଲିଯାଅ। କମଳା କହିଲା, ରତନଲାଲ, ଟିକିଏ ତ ଦୟା କର, ଏ ଶୀତ ଦିନରେ ଦୁଇଟି ଛୁଆଙ୍କୁ ନେଇ ଆମେ କୁଆଡ଼େ ଯିବୁ? ରତନଲାଲ କହିଲା, ମୁଁ ସେସବୁ କିଛି ଜାଣିନି, ଶୀଘ୍ର ମୋ ଘର ଖାଲି କର। ଗରିବ ଶାଶୁବହୁ କାନ୍ଦି କାନ୍ଦି ଘରୁ ବାହାରିଗଲେ। ସେମାନେ ଏହିପରି ଗୋଟିଏ ଜଙ୍ଗଲରେ ପହଞ୍ଚିଗଲେ। ସୁଇଟି କହିଲା, ଜେଜେମା, ମୋତେ ଭୋକ ଲାଗିଲାଣି ଆଉ ଶୀତ ବି ଲାଗୁଛି। କମଳା କହିଲା, ବହୁ, ଏବେ କ'ଣ କରିବା, ଦୁଇ ଝିଅଙ୍କୁ ଭୋକ ଲାଗିଲାଣି, ଆମ ପାଖରେ ଏବେ କିଛି ବି ନାହିଁ। ଚମ୍ପା କହିଲା, ମା, ଦେଖନ୍ତୁ, ଏଇ କାଠ ହିଁ ଆମର ସାହାରା ହେବ। ଯଦି ଆମେ କାଠରେ ବିଭିନ୍ନ ଜିନିଷ ତିଆରି କରିପାରୁଛନ୍ତି ତେବେ କ'ଣ ଆମେ କାଠରେ ଘରଟିଏ ତିଆରି କରିପାରିବାନି? କମଳା କହିଲା, ବହୁ, କାଠରେ ଘର ତିଆରି ପାଇଁ ସମୟ ଲାଗିବ, ସେ ପର୍ଯ୍ୟନ୍ତ ଆମେ ଶୀତରେ କ'ଣ କରିବା? ଚମ୍ପା କହିଲା, ମା, ଆମେ ସେହି ବୁଦାମାନଙ୍କରେ ରହିଯିବା, ଆଉ ମୁଁ ଘରୁ କିଛି ଖାଇବା ବାନ୍ଧିକି ଆଣିଥିଲି। ପୁଣି ଏପରି ଆଗଦିନ ଦୁଇ ଶାଶୁବହୁ ଘର ତିଆରିରେ ଲାଗିଗଲେ। ଏହିପରି କିଛି ଦିନରେ ଶାଶୁବହୁ କାଠର ଘର ତିଆରି କରିଦେଲେ ଆଉ ସେମାନେ ଧୀରେ ଧୀରେ ଏପରି ଆହୁରି କିଛି କାଠର ଘର ତିଆରି କଲେ। ଜଙ୍ଗଲକୁ ଆସୁଥିବା ଲୋକେ ଏବେ ସେହି ଘରେ ରହି ଜଙ୍ଗଲର ମଜା ନେଉଥିଲେ ଏବଂ ତା ବଦଳରେ ଶାଶୁବହୁଙ୍କୁ ଟଙ୍କା ଦେଇ ଚାଲିଯାଉଥିଲେ। ଏପରି ତାଙ୍କର ସେହି କାଠର ଘର ରୋଜଗାରର ମାଧ୍ୟମ ହୋଇଗଲା।